ଦେଖିପାରୁଥିବେ এইଭଳି ଜାଗାରେ କାନକୁଳି ପ୍ରଚୁର ପରିମାଣରେ ହେଇଥାଏ। ଏଠି କିନ୍ତୁ ସାପର ଭୟ ବହୁତ ବିଷାକ୍ତ ସାପ ଏଠି ମିଳନ୍ତି। ଏକୁଟିଆ ଆସିଲେ ଡର ମାଡ଼ିବ। ହ୍ୟାଲୋ ସାଙ୍ଗମାନେ, ଆମେ ଯାଉଛୁ ଆଜି ଗୋଟେ ଭଲ ଜାଗା। ସେ ଜାଗାର ନାଁ ହେଲା ନେଳିଗୁଡିଆ। ଦେଖୁଛୁ ବର୍ତ୍ତମାନ ସମୟରେ କାନକୁଳି ହୁଏ। କାନକୁଳି ଅଛି କି ନାହିଁ ଆମେ ସେଟା ଦେଖିବା ପାଇଁ ଯାଉଛୁ। ବଢିଆ ଟେଷ୍ଟ ଲାଗେ କାନକୁଳି। ଏଟା ଗାଁ ମାନଙ୍କରେ ମିଳେ, ତଥାପି ଦେଖିବା ଆମେ ଯିବା। ଡିସେମ୍ବର ଏଟା ଫଳେ। ଡିସେମ୍ବର ଯାଇ ଜାନୁଆରୀ ତ ହେଲାଣି, ଅଛି କି ନାହିଁ ଆମର ବିଶ୍ୱାସ ନାହିଁ, କିନ୍ତୁ ଆମେ ଯାଉ। ଏଇ ସେଇ ବୁଦା ଦେଖନ୍ତୁ, ଏଇ ବୁଦାକୁ ଆମେ ଯିବୁ। ଅଛି କି ନାହିଁ ଦେଖିବା। ପ୍ରଥମେ ଏଇଠୁ ଷ୍ଟାର୍ଟ କରାଯିବ। ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ। ଦେଖାଯାଉ ଏଠି ଅଛି କି ନାହିଁ। କାନକୁଳି ହେଇ ଶୁଖିଗଲାଣି, ବହୁତ ବିଳମ୍ବ ହେଇଗଲାଣି। ଦେଖାଯାଉ ଅନ୍ୟ ବୁଦାକୁ ଯିବା। ଦେଖାଯାଉ ଶୁଖିଗଲାଣି, ଡେରି ହେଇଗଲାଣି। ଆଉ ଟିକେ ବେଣୁସୁ ଆସିଥିଲେ ହେଇଥାନ୍ତା। ଦେଖିପାରୁଥିବେ ଏଇଭଳି ଜାଗାରେ କାନକୁଳି ପ୍ରଚୁର ପରିମାଣରେ ହେଇଥାଏ। ଏଠି କିନ୍ତୁ ସାପର ଭୟ ବହୁତ ବିଷାକ୍ତ ସାପ ଏଠି ମିଳନ୍ତି। ଦେଖି ଚାହିଁ ଯିବାକୁ ପଡ଼ିବ। ଭିତରକୁ ଯିବା ପାଇଁ ଡର ମାଡୁଛି। ଦେଖୁଥିବେ କେମିତି ହେଇଛି ସବୁ। ବିଷାକ୍ତ ସାପ ଏଠି ରହିବାର ଚାନ୍ସ ବହୁତ। ଦେଖନ୍ତୁ ଏଇ ଜାଗାରେ ଅଛି। ଏଇ ଜାଗାରେ ବର୍ତ୍ତମାନ ପାଇଁ ଭଲ ପୋଡ଼ି ଝଡ଼ି ଯାଇଛି, କିଛି ଭଲ ଅଛି। ଭଲ ଅଛି, କିଛି ଝଡ଼ି ଯାଇଛି। ଦେଖେ ଏତେ ଜାଗା ଅଛି, ଗରମ ଅଛି। ବର୍ତ୍ତମାନ ଆମେ ଭିତରକୁ ଯିବା ପାଇଁ ସାହସ ବାନ୍ଧୁ, ଇଚ୍ଛା ତ ହଉନାହିଁ। ଡେଞ୍ଜର ଜାଗା ଇଏ। ଦେଖନ୍ତୁ ହେଇକି ସବୁ ଶୁଖି ଯାଇଛି। ଭିତରକୁ ଯାଇ ହବନି। ଶୁଖି ଯାଇଛି। ଦେଖିବା ଆଗକୁ ଯିବା, ଆଗରେ କଣ ଅଛି। ହେଇକି ଶୁଖି ଯାଇଛି। ଲେଟ୍ ହେଇଗଲା ଆମର ଆସିବା। ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବେନି। ଦୟାକରି ଆମକୁ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। କଞ୍ଚା ହେଇଛି, ପାଚିଲା ଶୁଖି ଯାଇଛି। କଞ୍ଚା ଅଛି ନଥିବ ସବୁ ଶୁଖି ଯାଇଛି। ଜାଗା ସବୁ ଦେଖିପାରୁଛୁ, ଖତରନାକ ଜାଗା। ବିଷାକ୍ତ ସାପ ସବୁ ଏଠି ଅଛି। ଯାଇତେ ତ ଡର ମାଡୁଛି ବହୁତ, କିନ୍ତୁ ଜାଗା ବି ସଞ୍ଜ ହେଲାଣି। ଦେଖିପାରୁଥିବେ ଦେଖନ୍ତୁ ଏଇ ଯୋଉ ଜାଗାଟି, ଖରାବେଳେ ଡର ମାଡ଼ିବ। 4ଟା ପରେ ଜଣକୁ ଧରିକି ଆସିବାକୁ ପଡ଼ିବ। ଏକୁଟିଆ ଆସିଲେ ଡର ମାଡ଼ିବ। ଭୂତ ଫେତ ରହିବାର ବି ସମ୍ଭାବନା ଅଛି। ଏକୁଟିଆ ଟିକେ ଆସ। ସାପମାନେ ବି ଅଛି। ଦେଖନ୍ତୁ ଏଇଟା ପୋଖରୀଟା। ପୋଖରୀକୁ ଯିବା।
ଥିବାର ସମ୍ଭାବନା ଅଛି, କିନ୍ତୁ ଗୁଡ଼େ ପକାଇବା ପାଇଁ ଡର ମାଡ଼ୁଛି। ଏତେ ସମୟ ପରେ ଖୋଜି ଖୋଜି ଗୋଟେ ସାଇଡ୍ରୁ ବି ଆମେ ଆସିକି ମିଠା ନାଗୁଛି ଦେଖିବା ଏଠି ଆଉ ଆପଣମାନେ କାନକୋଳି ଖାଇଛନ୍ତି ଯଦି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରେନାଲି ଏଟା ସହର ମାନଙ୍କରେ ମିଳେନି, ଗାଁ ଗଣ୍ଡା ଝାଡ଼ି ଜଙ୍ଗଲ ଏସବୁ ଜାଗାରେ ମିଳେ।